ଜୟ ଜଗନ୍ନାଥ ପିଲାମାନେ, ମୁଁ ରଞ୍ଜନ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରିବି ଆମର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ସୋ ପିଲାଏ, ତମର ଯେଉଁ ଦଶମ ଶ୍ରେଣୀର ଇତିହାସ ବହି ଥିଲା, ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ତାର ଅଲରେଡ଼ି ସବୁଗୁଡ଼ାକ ଯେଉଁ ବେସିକ୍ କନସେପ୍ଟ ଥିଲା, ଠିକ୍ ଅଛି, ପ୍ରଥମ ପାଠକୁ, ଦ୍ୱିତୀୟ ପାଠକୁ, 6ଟା ପାଠ ରହିଛି ଟୋଟାଲରେ ତମର, ହେଲା। 6ଟି ଯାକ ପାଠକୁ ଆମେ ଅଲରେଡ଼ି ପଢ଼ି ସାରିଛେ। ତାର ଭିଡ଼ିଓ ମଧ୍ୟ ଆଭେଲେବୁଲ୍ ଅଛି ପ୍ଲେ ଷ୍ଟୋରରେ। ତା ସହିତ 3ଟା ପାଠର ଅଲରେଡ଼ି ଆମେ କୋଶ୍ଚିନ୍ ଆନ୍ସରକୁ ମଧ୍ୟ ଡିସ୍କସ୍ କରିନେଇଛେ, ଯେଉଁଟା ତୁମର ବହି ପଛପଟେ ଯେଉଁ ପ୍ରଶ୍ନ ଉତ୍ତର ଥାଏ, ପ୍ରଶ୍ନାବଳୀ ଥାଏ, ସେ ପ୍ରଶ୍ନାବଳୀର ଉତ୍ତରକୁ ଆମେ ଆଲୋଚନା କରିଛେ। କେମିତି କ'ଣ ତୁମେମାନେ ଲେଖିବ, ଆଟେଣ୍ଡ କରିବ, ତା ଉପରେ ମଧ୍ୟ ଆମେ ଡିସ୍କସ୍ କରିଛେ, ରାଇଟ୍। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ଚତୁର୍ଥ ପାଠ ରହିଛି, ଯାହାର ନାଁ ହେଉଛି ଭାରତ ଛାଡ଼ ଆନ୍ଦୋଳନ, ଆଉ ଏଥିରେ ଓଡ଼ିଶାର ଭୂମିକା କ'ଣ ରହିଛି, ତା ଉପରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା ଏଇ ଭିଡ଼ିଓରେ, ଠିକ୍ ଅଛି। ସୋ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ, ବେଲ୍ ନୋଟିଫିକେସନକୁ ଅନ୍ କରିନେବ, କାହିଁକିନା ତମମାନଙ୍କ ସହିତ ମୁଁ ଏଇଭଳିଆ ଭାବରେ ଜଡ଼ିତ ରହିଛି, ରହିବି, ଆଉ ସବୁ ପ୍ରକାରର ଯାହା ବି ତମମାନଙ୍କର ମୁସ୍କିଲ ରହିଛି ସେ ସବୁକୁ ଦୂର କରିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ଆଉ ଏଇ ଯେଉଁ PDF ଦେଖୁଛ, PDFକୁ ତମମାନେ କୋଉଠି ଡାଉନଲୋଡ୍ କରିବ, ତା ପାଇଁ ଗୋଟେ ଆପ୍ଲିକେସନ୍ ଆମର ରହିଛି, ଆପ୍ଲିକେସନକୁ ଡାଉନଲୋଡ୍ କରିନେବ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ହେଲା। ଷ୍ଟଡି ଗାଇଡ୍ ଆପ୍ଲିକେସନ୍ ନାଁ ହେଉଛି କ'ଣ ନା ଷ୍ଟଡି ଗାଇଡ୍। ପ୍ଲେ ଷ୍ଟୋରରେ ଯାଇକି ତମେମାନେ ସର୍ଚ୍ଚ କରିବ GUID STUDY GUID study guide search କଲେ ମଧ୍ୟ ଆସିଯିବ। ସେ ଆପ୍ଲିକେସନରେ ତୁମମାନଙ୍କୁ ଏ PDFଟି ମିଳିଯିବ, ଠିକ୍ ଅଛି ପିଲେ। ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରହିବ ବହି ପଛପଟେ, ଯେତିକି ତୁମର କୋଶ୍ଚିନ୍ ଅଛି ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ, 2 ମାର୍କ, 3 ମାର୍କ, 5, ସରି 4 ମାର୍କ ଆଉ 1 ମାର୍କର କୋଶ୍ଚିନ୍, କ୍ଲିଅର। ତାହେଲେ ଚାଲ ଆମେ ଆରମ୍ଭ କରିବା ଡେରି ନ କରିକି 1 ନମ୍ବର ପ୍ରଶ୍ନରୁ। ସବୁବେଳେ ଫାର୍ଷ୍ଟ କୋଶ୍ଚିନ୍ ରହିଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ ବୋଲି କହିଛି, ମାନେ ଲଙ୍ଗ ଟାଇପ୍ କୋଶ୍ଚିନ୍, 4 ମାର୍କର କୋଶ୍ଚିନ୍ ତମମାନଙ୍କ ପାଇଁ ରହିଛି। ତ ପ୍ରଥମ କୋଶ୍ଚିନ୍ ରହିଲା କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକ ଆଲୋଚନା କର। ପିଲେ, ଆମେ ପଢ଼ିଥିଲେ କ୍ରିପ୍ସ ମିଶନ, ତମମାନଙ୍କୁ ମୁଁ ଡିଟେଲରେ ପଢ଼େଇଥିଲି ୱାନ୍ ସର୍ଟ ଭିଡ଼ିଓରେ। ଏଇ ଚାପ୍ଟର 4କୁ ଆମେ ଡିସ୍କସ୍ କରିଛେ, କ୍ରିପ୍ସ ମିଶନ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛେ, ଯେଉଁଟାକି ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ Winston Churchill, Winston Churchill, Winston S Churchill ଯେଉଁ ଥିଲେ, 1942 ମାର୍ଚ୍ଚ ମାସରେ ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ, ଯାହା ନାଁ ହେଉଛି ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ତାଙ୍କ ନେତୃତ୍ୱରେ ଗୋଟେ ପ୍ରତିନିଧି ଦଳ ପଠେଇଲେ। କୋଉଠିକି? ଭାରତ ପଠେଇଥିଲେ। ଆଉ ଏଇଟାକୁ ହିଁ କ୍ରିପ୍ସ ମିଶନ ବୋଲେ ପରିଚିତ ବା ନାମରେ ପରିଚିତ କରାଯାଏ, ହେଲା। କ୍ରିପ୍ସ ମିଶନ କିଏ ନା ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଏସ୍ ଚର୍ଚିଲ 1942 ମାର୍ଚ୍ଚ ମାସରେ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କୁ ନେତୃତ୍ୱରେ ଗୋଟେ ପ୍ରତିନିଧି ଦଳ ଭାରତକୁ ପଠେଇଥିଲେ, ହେଲା। ସେଇ ପ୍ରତିନିଧି ଦଳକୁ ହିଁ ଆମର କ'ଣ କୁହାଯାଏ ନା କ୍ରିପ୍ସ ମିଶନ ବୋଲି କୁହାଯାଏ, କାହିଁକି ନା ତାର ମୁଖ୍ୟ ଥିଲେ କିଏ ନା ଷ୍ଟାଫୋର୍ଡ କ୍ରିପ୍ସ ଥିଲେ, କ୍ଲିଅର। ସେକେଣ୍ଡ ପଏଣ୍ଟରେ ଆମେ ଲେଖିବା, ଏହି ମିଶନ ପ୍ରସ୍ତାବ ଦେଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ, ହେଲା। ମାନେ ଏ ମିଶନର ପ୍ରସ୍ତାବ କ'ଣ ଥିଲା? ଭାରତ କ'ଣ ମାନେ ଡିମାଣ୍ଡ କରିଥିଲା? ଭାରତ ଡିମାଣ୍ଡ କଲା ବିଶ୍ୱଯୁଦ୍ଧ ସରିଲା ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ପରେ ଯେ ଆମକୁ କ'ଣ ଦରକାର? ଆମକୁ ପୂର୍ଣ୍ଣ ସ୍ୱରାଜ୍ୟ ଦରକାର, ଅର୍ଥାତ୍ ଆମର ଶାସନ ଭାର ଆମକୁ ଛାଡ଼ିଦିଅ। କିନ୍ତୁ କ୍ରିପ୍ସ ମିଶନର ପ୍ରସ୍ତାବ କ'ଣ ରହିଲା ପିଲେ ନା ଭାରତକୁ ସ୍ୱାୟତ୍ତ ଶାସନ ଦିଆଯିବ, ଭାରତ ନିଜକୁ ନିଜେ ଶାସନ କରିପାରିବ, ବଟ୍ ବ୍ରିଟିଶ ସାମ୍ରାଜ୍ୟର ଗୋଟେ ଅଂଶ ଭଳିଆ, ମାନେ ବ୍ରିଟିଶ ସାମ୍ରାଜ୍ୟ ହେଡ୍ ରହିବ, ବ୍ରିଟିଶ ସାମ୍ରାଜ୍ୟ ରହିବ ରାଜା, କିନ୍ତୁ ଶାସନ ଭାର କିଏ କରିବ ନା ଆମର ଭାରତ ନିଜେ ନିଜକୁ କରିବ। ତ ଏଇଟା ଏଇ ଜିନିଷଟା ପ୍ରସ୍ତାବ ଦେଲା, ଯେଉଁଟାକୁ ଭାରତୀୟମାନେ ମାନିବେନି। କାହିଁକି ନା ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ ବୋଲି ମଧ୍ୟ କହିଲା କ୍ରିପ୍ସ ମିଶନ। କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ, ତେବେ ସେଇ ପ୍ରଦେଶ ନିଜ ପାଇଁ ଗୋଟେ ପୃଥକ ସମ୍ବିଧାନ ତିଆରି କରିପାରିବ। ଇଏ ଗୋଟେ ଡିମେରିଟ୍ ରହିଲା ଯେ କ'ଣ କହିଲା ନା ଯେଉଁ ଭାରତରେ ଯେତିକି ସବୁ ପ୍ରଦେଶ ଥିଲା, ପ୍ରଦେଶ କହିଲେ ରାଜ୍ୟ ଥିଲା, ଭାରତ ନିଜ ପାଇଁ ଗୋଟେ ସମ୍ବିଧାନ ପ୍ରସ୍ତୁତ କରିବ। କିନ୍ତୁ ଧରିନିଅ ଗୋଟେ ସମ୍ବିଧାନ ପ୍ରସ୍ତୁତ ହେଲା, ଓଡ଼ିଶା କହିବ ମୁଁ ସେ ସମ୍ବିଧାନକୁ ମାନିବିନି, ତ ସିଏ ତା ନିଜ ପାଇଁ ଗୋଟେ କ'ଣ ପୃଥକ ସମ୍ବିଧାନ ତିଆରି କରିବ। ତ ଏମିତି ହେଲେ ତ ଅସୁବିଧା ହେଇଯିବ, ପରସ୍ପର ଭିତରେ ଗଣ୍ଡଗୋଳ ହିଁ ହବ, କିଏ କାହାର ମାନିବେନି କଥା, ହେଲା। ତେଣୁ ଏଇଟା କ'ଣ ଥିଲା, ଏଇଟା ଏହା ପଛରେ କାରଣ କ'ଣ ଥିଲା ନା ଭାରତକୁ ବିଖଣ୍ଡିତ କରିବା ଆଉ ବ୍ରିଟିଶ ସାମ୍ରାଜ୍ୟକୁ ଦୃଢ଼ କରିବାର ଉଦ୍ଦେଶ୍ୟ। ଭାରତୀୟମାନେ ଏଇଟାକୁ ଭଲସେ ବୁଝିପାରିଲେ କ୍ରିପ୍ସ ମିଶନର। ତେଣୁ କ୍ରିପ୍ସ ମିଶନର ଏଇ ପ୍ରସ୍ତାବକୁ ସବୁ ଦଳ କ'ଣ କରିଥିଲେ ନା ପ୍ରତ୍ୟାଖ୍ୟାନ କରିଥିଲେ। ସବୁ ଦଳ କହିଲେ ସେତେବେଳେ 3ଟା ଦଳ ଥିଲା, ହେଲା, ଆମର କଂଗ୍ରେସ ଥିଲା, ଆଉ ଆମର ଥିଲା କ'ଣ ମୁସଲିମ ଲିଗ୍ ଥିଲା। ସେମାନେ କ'ଣ କଲେ ନା ପ୍ରତ୍ୟାଖ୍ୟାନ କଲେ ଯେ ଆଜ୍ଞା ଆମକୁ ଏଇ ପ୍ରସ୍ତାବ ଆବଶ୍ୟକତା ନାହିଁ, ଏଇ ପ୍ରସ୍ତାବ ଅନୁଯାୟୀ ଆମେ କାମ କରିବୁନି, ଯଦି ଦେବାର ଅଛି ତାହେଲେ ପୂର୍ଣ୍ଣ ସ୍ୱରାଜ୍ୟ ଦିଅ। ବୁଝିପାରିଲ? ତ କ୍ରିପ୍ସ ମିଶନ ଆଉ ତାର ପ୍ରସ୍ତାବ ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲେ। ଏତିକି ଲେଖିଲେ ବାସ୍ ତମମାନଙ୍କୁ 4 ମାର୍କ ଆରାମସେ ମିଳିଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ଭାରତ ଛାଡ଼ ପ୍ରସ୍ତାବ କିପରି ଗୃହୀତ ହୋଇଥିଲା? ଭାରତ ଛାଡ଼ ପ୍ରସ୍ତାବ କେମିତି ଗୃହୀତ ହେଲା, କୋଉଠି ଗୃହୀତ ହେଲା, କେବେ ଗୃହୀତ ହେଲା? ନା ପିଲେ, ବ୍ରିଟିଶ ସରକାର ଯେତେବେଳେ ଯୋଉ କ୍ରିପ୍ସ ମିଶନ ଆଣିଲା, କ୍ରିପ୍ସ ମିଶନ ଆଣିଲା ପରେ ବ୍ରିଟିଶ ସରକାର ବିରୋଧରେ କ'ଣ ହେଲା ନା ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀ ଯୋଜନା କଲେ। ନା 1942ରେ ଆମର ବହୁତ ଗୁଡ଼ାଏ ଜିନିଷ ଘଟିଛି। ଆମେ ଯାହା ଯାହା ମାଗିଥିଲେ, ସେ ଜିନିଷ ମିଳିଲାନି ଆମକୁ, ହେଲା, ପୂର୍ଣ୍ଣ ସ୍ୱରାଜ୍ୟ ମିଳିଲାନି। ତେଣୁ ବାଧ୍ୟ ହୋଇକରି 1942 ଜୁଲାଇ 14ରେ ଗୋଟେ କଂଗ୍ରେସ କାର୍ଯ୍ୟକାରୀ କମିଟି ବସିଥିଲା। କୋଉଠି ନା ୱାର୍ଦ୍ଧାରେ ବସିଥିଲା। କେବେ? 1942 ଜୁଲାଇ 14 ତାରିଖରେ କଂଗ୍ରେସର କାର୍ଯ୍ୟକାରୀ କମିଟିର ବୈଠକଟା ୱାର୍ଦ୍ଧାଠାରେ ବସିଥିଲା। ଆଉ ସେଇଠି ଗୋଟେ ଐତିହାସିକ ନିଷ୍ପତ୍ତି ନିଆଗଲା ଯେ ତୁରନ୍ତ ଭାରତରେ ବ୍ରିଟିଶ ଶାସନର ଅବସାନ ଘଟିବା ଉଚିତ। ମାନେ ଅବସାନ କହିଲେ କ'ଣ? ସମାପ୍ତ ହେବା ଦରକାର। ଭାରତରୁ ବ୍ରିଟିଶ ଶାସନ ବିଲକୁଲ ଦୂରେଇ ଯିବା ଦରକାର। ଆଉ ସେଥିପାଇଁ ଭାରତ ଛାଡ଼ ପ୍ରସ୍ତାବକୁ ଗ୍ରହଣ କରାଗଲା। କେବେ ହେଇଥିଲା ଏଇଟା ନା 1942 ଜୁଲାଇ 14ରେ ୱାର୍ଦ୍ଧାଠାରେ ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଭାରତ ଛାଡ଼ ପ୍ରସ୍ତାବକୁ ଗୃହୀତ କରାଯାଇଥିଲା। କ'ଣ ପାଇଁ ନା ବ୍ରିଟିଶ ମାନଙ୍କୁ ପୁରା ଭାରତରୁ ମୂଳପୋଛ କରିବା ପାଇଁ, ତଡ଼ି ଦେବା ପାଇଁ। କ୍ଲିୟର? ସେକେଣ୍ଡ ବିଟ୍ରେ ଆମେ ଲେଖିବା କ'ଣ ନା 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନରେ ସଭାପତି ମୌଲାନା ଆବୁଲ କାଲାମ ତାଙ୍କ ପ୍ରାରମ୍ଭିକ ଭାଷଣରେ କ'ଣ କଲେ ନା ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଆଉ ଅହିଂସା ଉପାୟରେ ଆଗାମୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବାକୁ ଜନସାଧାରଣମାନଙ୍କୁ ଆହ୍ୱାନ କରିଥିଲେ। ଠିକ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ତମର କହିବ ମୁମ୍ବାଇ ଅଧିବେଶନ, କଂଗ୍ରେସର ସାଧାରଣ ଅଧିବେଶନ ମୁମ୍ବାଇ ଅଧିବେଶନ କେବେ ହେଇଥିଲା? 1942 ଅଗଷ୍ଟ 7। ଏଇଟା ତମର ବିଟ୍ କୋଶ୍ଚିନ୍ରେ ଆସିବ। ଆହୁରି ଗୋଟେ ବିଟ୍ କୋଶ୍ଚିନ୍ରେ ଆସିବ ଯେ ତାର ସଭାପତି କିଏ ଥିଲେ ନା ମୌଲାନା ଆବୁଲ କାଲାମ ଥିଲେ। ସେ ତାଙ୍କ ପ୍ରାରମ୍ଭିକ ଭାଷଣରେ କ'ଣ କହିଥିଲେ ନା ଭାରତ ଛାଡ଼ ଆନ୍ଦୋଳନର ଅର୍ଥକୁ ବ୍ୟାଖ୍ୟା କରିଥିଲେ। ଏସବୁ ଛୋଟ ଛୋଟ ଆମର ବିଟ୍ କୋଶ୍ଚିନ୍ ବାହାରି ପାରିବ। ଗୋଟେ ଗୋଟେ କୋଶ୍ଚିନ୍ରୁ ଦୁଇ ତିନିଟା ଲେଖାଏଁ ବିଟ୍ କୋଶ୍ଚିନ୍ ବାହାରି ପାରିବ। କ୍ଲିୟର? ବୁଝା ପଡୁଛି? ଥାର୍ଡ ବିଟ୍ ଯିବା। ଥାର୍ଡ ବିଟ୍ରେ କ'ଣ ଲେଖିବ ନା ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଆଗତ କଲେ। କୋଉଠି? ଏଇ ମୁମ୍ବାଇ ଅଧିବେଶନରେ। ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏଟାକୁ କ'ଣ କରିଥିଲେ ନା ସମର୍ଥନ ଜଣାଇଥିଲେ। ଜବାହରଲାଲ ନେହେରୁ ଆଗତ କଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସମର୍ଥନ ଜଣାଇଲେ, ଯାହାଦ୍ୱାରା ଭାରତ ଛାଡ଼ ପ୍ରସ୍ତାବଟା ଜାରି ହେଇଗଲା, ହେଲା। ତ ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା, ହେଲା। କେବେ ଆଗତ ହେଇଥିଲା, କେବେ ଅନୁମୋଦନ ହେଇଥିଲା, ଏଇ ସବୁ ଜିନିଷ ଗୁଡାକ, କେବେ ନିଷ୍ପତ୍ତି ନିଆଗଲା, ଏଇଟାକୁ ମନେ ରଖିବା ପାଇଁ ପଡିବ। ଅଗଷ୍ଟ 8ରେ କ'ଣ ହେଲା ନା ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ ଜଣାଇଲା। ଆଉ ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ସ୍ୱାଧୀନତା ହେଉଛି ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର। ଏଇଟା କୋଶ୍ଚିନ୍ ଆସିବ ତମର, କର ବା ମର ନାରା କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ, ହେଲା। କେବେ ଦେଇଥିଲେ ନା ଭାରତ ଛାଡ଼ ପ୍ରସ୍ତାବ ବେଳେ ଦେଇଥିଲେ, ଅଗଷ୍ଟ 8 ତାରିଖରେ, 1942 ମସିହା ଅଗଷ୍ଟ 8 ତାରିଖ। କ୍ଲିୟର ହେଉଛି? କ୍ଲିୟର ହେଲା? ଭାରତ ଛାଡ଼ ପ୍ରସ୍ତାବ କେମିତି କ'ଣ ଆଗତ ହେଲା ଜାଣିଲ? କ୍ଲିୟର? ଥାର୍ଡ ଯିବା। 3 ନମ୍ବର କୋଶ୍ଚିନ୍ ରହିଲା, ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ମୁଁ ପଢ଼େଇଛି ତମମାନଙ୍କୁ, ଯେତେକ ସବୁ ଆନ୍ଦୋଳନ ହେଇଥିଲା ତାର କାର୍ଯ୍ୟକ୍ରମ ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ଗୋଟେ ଗୋଟେ ଜିନିଷ ମୁଁ କହିଛି, ଗୋଟେ ଆନ୍ଦୋଳନ ହେଉଛି ମାନେ କିଛି ଜିନିଷ ଫିକ୍ସ କରାହେଇଥିବ ଯେ ଏଇ ଆନ୍ଦୋଳନରେ ଏଇ ସବୁ ଜିନିଷ ଉପରେ ଆମେ ମାନେ ଧ୍ୟାନ ଦେବା, ହେଲା। ତ ସେଇଟାକୁ କାର୍ଯ୍ୟକ୍ରମ ବୋଲି କୁହାଯାଏ। ତାର ଗୋଟେ ଲିଷ୍ଟ ପ୍ରସ୍ତୁତ କରାଯାଏ। ତାହେଲେ ଦେଖିବା ଭାରତ ଛାଡ଼ ଆନ୍ଦୋଳନର କ'ଣ ସବୁ କାର୍ଯ୍ୟକ୍ରମ ଥିଲା। ଫାର୍ଷ୍ଟ ହେଉଛି କ'ଣ ନା ଶ୍ରମିକ ଆଉ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ। କ୍ଲିୟର? କ'ଣ କହିଲା? ଶ୍ରମିକ ଆଉ କୃଷକମାନେ ଯେଉଁ ଭୂ ରାଜସ୍ୱ ଦେଉଥିଲେ, ଭୂ ରାଜସ୍ୱ କହିଲେ କ'ଣ ନା ଧରିନିଅ ଆମେ ଜମି ଚାଷବାସ କରୁଛନ୍ତି, ତ ତା ବଦଳରେ ଆମେ କ'ଣ କରୁଛେ? ଟ୍ୟାକ୍ସ ପାଉଛେ। ଏବେ ଯେମିତି ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛେ କି ନାହିଁ? ଆମର ଇ ପାଉତି ଆମେ ଦେଉଛେ, ପଟ୍ଟା ପାଉତିର ଆମେ ପଟ୍ଟା ଅଛି ମାନେ ଆମେ ତାର ଶିସ୍ତୁ ବାନ୍ଧୁଛେ, ଠିକ ଅଛି? ଠିକ ସେଇଭଳିଆ ଶ୍ରମିକ ଆଉ କୃଷକମାନେ କ'ଣ କଲେ ନା ପ୍ରଥମେ ଟ୍ୟାକ୍ସ ଦେବାଟା ବନ୍ଦ କଲେ, ଭୂ ରାଜସ୍ୱ ଦେବାଟା ବନ୍ଦ କରିଦେଲେ। କ୍ଲିୟର ଅଛି? ତାପରେ ସେକେଣ୍ଡ ଯୋଉ କାର୍ଯ୍ୟପନ୍ଥା ଥିଲା ଯେ ଇଂରେଜ କର୍ମଚାରୀମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ, ସେମାନଙ୍କୁ ପୁରା ଅଚଳ କରାଯିବ, ହେଲା। କୌଣସି ପ୍ରକାରର ଆମର ଭାରତୀୟ ଖାଦ୍ୟ ପଦାର୍ଥ ଇଂରେଜ କର୍ମଚାରୀମାନଙ୍କୁ ବିକ୍ରି କରାଯିବ ନାହିଁ। କାଗଜ ନୋଟ ଗ୍ରହଣ କରାଯିବ ନାହିଁ। ଅର୍ଥାତ୍ ପୁରା ୱାନ୍ ଟାଇପ୍ ଅଫ୍ କ'ଣ ଅକାମୀ କରିଦେବା। ଏହାର ମତଲବ ଥିଲା, ଭାରତ ଛାଡ଼ ଆନ୍ଦୋଳନର କ'ଣ ଥିଲା ନା ଯେ ସେମାନଙ୍କୁ ଆମେ ଏମିତି କରିଦେବା ଯେ ସେମାନେ ବାଧ୍ୟ ହେବେ ଏଠୁ ଛାଡ଼ିକି ଯିବା ପାଇଁ। ସେମାନେ ଏଠି ରହିଲେ ତାଙ୍କୁ ଖାଇବାକୁ ମିଳିବନି, ସେମାନଙ୍କର କିଛି ପ୍ରଚଳିତ ହେଇପାରିବନି, ସେମାନେ ଟୋଟାଲି ହଲି ହିଁ ପାରିବେନି। କାହିଁକି ନା ତାପର ଜିନିଷ ଆମର ଯେଉଁ ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ, ରେଳ ବିଭାଗକୁ ଅଚଳ କରାଯିବା, ଯାହାଫଳରେ ଇଂରେଜ ସୈନ୍ୟମାନଙ୍କୁ ରୋକାଯାଇପାରିବ, ସେମାନେ କାହା ସହିତ କମ୍ୟୁନିକେସନ ଠିକରେ କରିପାରିବେନି। ଥାନା, କୋର୍ଟ, ଜେଲଖାନାକୁ ଭାରତୀୟମାନଙ୍କ ଆୟତ୍ତରେ ରଖାଯିବ। ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ଏସବୁ ଗୁଡ଼ାକ କାର୍ଯ୍ୟପନ୍ଥା ଥିଲା କ'ଣ ନା ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟପନ୍ଥାର ଅନ୍ତର୍ଗତ ଯାଉଛି। କ୍ଲିୟର? ବୁଝା ପଡ଼ିଲା? ଯାହାଦ୍ୱାରା କ'ଣ ହେଇପାରିବ ନା ଇଂରେଜ ମାନେ କ'ଣ ହେବେ ନା ଅସ୍ତବ୍ୟସ୍ତ ହେଇଯିବେ। ଇଂରେଜ ମାନେ ଆଉ କୌଣସି ପ୍ରକାରର ରାସ୍ତା ନ ପାଇକି ଶେଷରେ ସେମାନେ କ'ଣ ନା ଭାରତ ଛାଡ଼ିକି ଯିବା ପାଇଁ ବାଧ୍ୟ ହେବେ। ତେଣୁ ଏ ଥିଲା ଭାରତ ଛାଡ଼ ଆନ୍ଦୋଳନର ବିଭିନ୍ନ ଯେଉଁ କାର୍ଯ୍ୟପନ୍ଥା। କ୍ଲିୟର ହେଉଛି? ଆଗକୁ ବଢ଼ିବା। ଭାରତ ଛାଡ଼ ଆନ୍ଦୋଳନର ଦମନ ପାଇଁ ବ୍ରିଟିଶ ସରକାର କି କି ପଦକ୍ଷେପ ଗ୍ରହଣ କରିଥିଲେ? ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିବା ପାଇଁ, ମାନେ ସପ୍ରେସ୍ କରିବା ପାଇଁ, ଟିକେ ସପ୍ରେସ୍ କରିବା ପାଇଁ, ଟିକେ ଦମନ କରିବା ପାଇଁ, ତାହେଲେ କ'ଣ କ'ଣ ସେମାନେ ପଦକ୍ଷେପ ନେଲେ? ଅବଭିୟସଲି ସେମାନେ ତ ଧୀରେ ବସିବେନି, ସେମାନେ ବାଡ଼ିଆ ପିଟା ମାରା ହଣା କରିବେ, ହେଲା କି? ତ କ'ଣ ସେଇ ପଦକ୍ଷେପ ଗୁଡ଼ାକ ଗ୍ରହଣ କରିଥିଲେ ବ୍ରିଟିଶ ସରକାର? ଇମ୍ପୋର୍ଟାଣ୍ଟ ଆମେ ଦେଖିବା। ଫାର୍ଷ୍ଟ ପଏଣ୍ଟ ହେଉଛି ଯେ ଭାରତ ଛାଡ଼ ଆନ୍ଦୋଳନ ବହୁତ ତୀବ୍ରତର ହେଇଥିଲା, ପୁରା ଦେଶ ଦେଖୁ ଦେଖୁ ଦେଶ ସାରା ବ୍ୟାପି ଯାଇଥିଲା। ତେଣୁ ତାକୁ ଦମନ କରିବା ପାଇଁ ସରକାର ବହୁ ଅମାନୁଷିକ ପଦକ୍ଷେପ ନେଇଥିଲା। ଅମାନୁଷିକ କହିଲେ କ'ଣ ନା ଯୋଉଟାକି ସାଧାରଣ ମଣିଷ କରିବେନି, ମାନେ ବହୁତ ଜଘନ୍ୟ କାଣ୍ଡ ଗୁଡ଼ାକ କରିଥିଲା, ହେଲା। କ'ଣ କ'ଣ ହେଇଥିଲା ନା ସରକାର ସଭା ଆଉ ଶୋଭାଯାତ୍ରାକୁ ବେଆଇନ ଘୋଷଣା କଲା ଯେ କେଉଁଠି ବି ସଭା କରିପାରିବ ନାହିଁ। ଆଜିକା ଡେଟ୍ରେ ଆମର ଭାରତୀୟ ସମ୍ବିଧାନ କହୁଛି ଯେ ଯିଏ ଚାହିଁଲେ ଯୋଉଠି ମଧ୍ୟ ଗୋଟେ ସଭା ଡାକିପାରିବ, ଶୋଭାଯାତ୍ରା ଡାକିପାରିବ, କିଛି ତାହିଁରେ ବାଛ ବିଚାର ନାହିଁ। ଏଇ ଜିନିଷକୁ ପ୍ରଥମେ ରୋକ ଲଗେଇଲା କିଏ ନା ବ୍ରିଟିଶ ସରକାର, ଯେ ସଭା ଆଉ ଶୋଭାଯାତ୍ରା ବେଆଇନ, ଯିଏ ବି କରିବ ତାକୁ ଆମେ ଆରେଷ୍ଟ କରିକି ନେଇଯିବୁ, ତାକୁ ଆମେ ଦଣ୍ଡ ଦେବୁ। ତା ସହିତ ସେ କ'ଣ କଲା ନା ଲାଠି ପ୍ରହାର ଆଉ ଗୁଳି ଚାଳନା ଗୋଟେ ସାଧାରଣ ଘଟଣାରେ ପରିଣତ ହେଲା। ମାନେ ମନ ଇଚ୍ଛା ଚାଲି ଚାଲି ଯାଉଥିବେ, ଇଚ୍ଛା ହେଲା ଦିଟା ଗୁଳି ଫୁଟେଇ ଦେବା, ହେଲା, ବାଡ଼େଇ ଦେବା, ଏଇସବୁ ଜିନିଷ ଗୁଡ଼ାକ ଥିଲା, ହେଲା। 3 ନମ୍ବର କ'ଣ ଥିଲା ନା ସରକାରଙ୍କ ନିଷ୍ଠୁର ଆକ୍ରମଣ ଫଳରେ କଳ୍ପନାତୀତ ସଂଖ୍ୟକ ବିପ୍ଳବୀ ମୃତ୍ୟୁବରଣ କଲେ ଅବଭିୟସଲି, ତାପରେ ଗୁରୁତର ଭାବେ ଆହତ ମଧ୍ୟ ହେଲେ, ଆଉ 1 ଲକ୍ଷ ପାଖାପାଖି ସଂଖ୍ୟକ କର୍ମୀ ଗିରଫ ମଧ୍ୟ ହୋଇଥିଲେ, ମାନେ ଜେଲକୁ ନେଇଗଲେ, ଠିକ ଅଛି। ଏଇସବୁ ଜିନିଷ ଗୁଡ଼ାକ ଘଟିଥିଲା। ଆଉ କ'ଣ ନା ସରକାର ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ଦମନ ପାଇଁ ସବୁ ପ୍ରକାର ଅସ୍ତ୍ରର ବ୍ୟବସ୍ଥା କଲେ। 10 ସେପ୍ଟେମ୍ବର 1942ରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଚର୍ଚିଲ ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି, କିନ୍ତୁ ସେତେବେଳେ ସୁଦ୍ଧା ହେଇନଥିଲା। ସିଏ ଘୋଷଣା କରିଦେଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଆମେ ସମ୍ପୂର୍ଣ୍ଣ ରୂପେ ଦମନ କରିସାରିଛୁ, ବଟ୍ ସେତେବେଳେ ସୁଦ୍ଧା ଦମନ ହେଇନଥିଲା, ଚାଲିଥିଲା, ହେଲା। ତ 10 ସେପ୍ଟେମ୍ବର 1942ରେ ଏଇଟା ଘୋଷଣା କଲେ। ବିଟ୍ କୋଶ୍ଚିନ୍ରେ ଆସିବ, ୱିନଷ୍ଟନ୍ ଚର୍ଚିଲ, ବ୍ରିଟିଶ ପ୍ରଧାନମନ୍ତ୍ରୀ Winston Churchill British house of କମନ୍ସରେ କେବେ ଘୋଷଣା କରିଥିଲେ ଯେ ଭାରତ ଛାଡ଼ ଆନ୍ଦୋଳନ ଦମନ ହେଇସାରିଛି? ତ 10 ସେପ୍ଟେମ୍ବର 1942, ମନେ ରଖିବ ଡେଟ୍ଟା। କ୍ଲିୟର ଅଛି ପିଲାଏ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତା ପୂର୍ବରୁ ମୁଁ କହିଦେବି ଆମର ଯେଉଁ Odia study guide application, Odia study guide ଆପ୍ଲିକେସନକୁ play ଷ୍ଟୋରରେ ଆଭେଲେବୁଲ୍ ଅଛି, ଡାଉନଲୋଡ଼ କର, ସେଠି PDFଟା ତୁମକୁ ମିଳିଯିବ। ଆଉ ଟେଲିଗ୍ରାମରେ ଦେଲେ କ'ଣ ହେଉଛି ନା ରହୁଛି କିଛି ନୂଆ ମେସେଜ ଆସିଲା ମାନେ ସେ ପୁଣି ପଛକୁ ପଳେଇଲା, ହେଲା। ତ ଓଡ଼ିଆ ଷ୍ଟଡି ଗାଇଡ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦେବ, ସେଠି ସବୁଗୁଡ଼ାକ, ଖାଲି ଦଶମ ଶ୍ରେଣୀ ନୁହଁ, ଯେଉଁ ପିଲାମାନେ ବି ଷଷ୍ଠ କ୍ଲାସ୍ରୁ ସପ୍ତମ, ଅଷ୍ଟମ, ନବମ, ଦଶମ ପଢ଼ୁଛ, ସମସ୍ତଙ୍କ ପାଇଁ ଆଭେଲେବୁଲ୍ ଅଛି ସେଠି PDF। Okay, download କର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକଙ୍କ ଅବଦାନ ସମ୍ପର୍କରେ ଆଲୋଚନା କର। ବର୍ତ୍ତମାନ ଆମ ଓଡ଼ିଶା ଉପରକୁ ଆସିଗଲା କଥା। ଓଡ଼ିଶାର ଜଣେ ବିପ୍ଳବୀ ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକ, ସମସ୍ତେ ଜାଣିଥିବ, ପିଲାଦିନେ ତାଙ୍କ ଉପରେ ଗୋଟେ ପାଠ ମଧ୍ୟ ଥିଲା, କେଉଁ କ୍ଲାସ୍ରେ ମୁଁ ଆକ୍ଚୁଆଲି ରିକଲ୍ କରିପାରୁନି, ବଟ୍ ଥିଲା, ହେଲା, ଇତିହାସରେ ଥିଲା, ସାହିତ୍ୟରେ ମେ ବି ଗୋଟେ ପାଠ ଥିଲା ବୋଧେ, ହେଲା କି? ତ ତାଙ୍କ ବିଷୟରେ ଆମେ ଟିକେ ଦେଖିବା। ଲକ୍ଷ୍ମଣ ନାୟକଙ୍କର ଅବଦାନ କ'ଣ ଥିଲା ଏଇ ଭାରତ ଛାଡ଼ ଆନ୍ଦୋଳନ ସମୟରେ, ହେଲା। ଦେଖ, ଲକ୍ଷ୍ମଣ ନାୟକ ହେଉଛନ୍ତି ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁଡ଼ା ଗ୍ରାମର, ହେଲା କି, ଲୋକ ଲକ୍ଷ୍ମଣ ନାୟକ। ଆଉ କୋରାପୁଟ ଜିଲ୍ଲାର ଭାରତ ଛାଡ଼ ଆନ୍ଦୋଳନର ସିଏ ନେତୃତ୍ୱ ନେଇଥିଲେ। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁଡ଼ା ଗ୍ରାମର ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାର ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 1942 ଅଗଷ୍ଟ 21ରେ ସେ କଂଗ୍ରେସ ପତାକା ଲାଠି ଧରି ବହୁ ଲୋକଙ୍କ ସହ ମାତିଲି ଥାନା ଘେରାଉ କରିଥିଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମାତିଲି ଥାନା ଘେରାଉ ବହୁତ ପ୍ରଭାବ ପକାଇଥିଲା ଏଇଟା ତା ଉପରେ, ଭାରତ ଛାଡ଼ ଆନ୍ଦୋଳନ ଉପରେ ଓଡ଼ିଶାରେ, ହେଲା। କେବେ ହେଇଥିଲା ସେଇଟା? ମାତିଲି ଥାନା ଘେରାଉ କେବେ ହେଇଥିଲା ନା 1942 ଅଗଷ୍ଟ 21ରେ ହେଇଥିଲା। କଂଗ୍ରେସ ପତାକା ଆଉ ଲାଠି ଧରିକି ବହୁତ ଲୋକଙ୍କୁ ନେଇକି କିଏ ଯାଇଥିଲେ ନା ଲକ୍ଷ୍ମଣ ନାୟକ ତାଙ୍କର ଅଧୀନରେ କ'ଣ କରିଥିଲେ ନା ମାତିଲି ଥାନାକୁ ଘେରାଉ କରିଥିଲେ। ଆଉ ମହାତ୍ମା ଗାନ୍ଧୀଙ୍କ ଜୟଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହେଉଥିଲା, ହେଲା, ମାତିଲି ଥାନା ଘେରାଉ ବେଳେ। ସେଠାରେ ପୋଲିସର ଗୁଳିଚାଳନାରେ 5 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ ଆଉ ନିର୍ମମ ଲାଠିଚାଳନାରେ ଧରାଶାୟୀ ମଧ୍ୟ ହୋଇଥିଲେ। 5 ଜଣ ଲୋକ କ'ଣ ହେଲେ ନା ଗୁଳିଚାଳନାରେ ମରିଗଲେ, ଆଉ ବହୁତ ସାରା ଲୋକ କ'ଣ ହେଇଥିଲେ ଲାଠିଚାଳନା ଫଳରେ ଆହତ ମଧ୍ୟ ହୋଇଥିଲେ। ତାପରେ ଅଟକିଲା କେମିତି, ଲକ୍ଷ୍ମଣ ନାୟକକୁ ଅଟକାଗଲା କେମିତି ନା ଗୋଟେ ମିଛ ଅଭିଯୋଗ ଯେ ଜଣେ ଜଙ୍ଗଲ ରକ୍ଷୀଙ୍କୁ ପିଟି ପିଟି ହତ୍ୟା କରିଥିବାର ମିଥ୍ୟା ଅଭିଯୋଗରେ ପୋଲିସ କ'ଣ କଲା ନା ଲକ୍ଷ୍ମଣ ନାୟକକୁ ଗିରଫ କରି ବ୍ରହ୍ମପୁର ଜେଲ୍ ପଠାଇଥିଲା। ଆଉ ସେଠାରେ 1943 ମାର୍ଚ୍ଚ 29ରେ ତାଙ୍କୁ ଫାଶୀ ଦିଆଯାଇଥିଲା। କାହାକୁ? ଲକ୍ଷ୍ମଣ ନାୟକକୁ। ଲକ୍ଷ୍ମଣ ନାୟକକୁ କୋଉ ଜେଲରେ ଫାଶୀ ଦିଆଗଲା ନା ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। କେବେ ଦିଆଯାଇଥିଲା? 1943 ମାର୍ଚ୍ଚ 29 ତାରିଖରେ ତାଙ୍କୁ ଫାଶୀ ଦିଆଯାଇଥିଲା। ମନେ ରଖିବ, ଏଇଟା ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବିଟ୍ କୋଶ୍ଚିନ୍ ପଏଣ୍ଟରୁ ଆସିବ। ହେଲା, କ୍ଲିୟର ଅଛି? ସେ 1942 ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର ଏକମାତ୍ର ବ୍ୟକ୍ତି ଥିଲେ ଏବଂ ସେ ଶହୀଦ ଲକ୍ଷ୍ମଣ ନାୟକ ରୂପରେ ମଧ୍ୟ ବିଖ୍ୟାତ ଅଟନ୍ତି। ହେଲା, ଏତିକି ଜିନିଷକୁ ମନେ ରଖିବ। ପାଞ୍ଚଟା ପଏଣ୍ଟ ଲେଖିଲ, 4 ମାର୍କ ଇଜିଲି ପାଇଯିବ। ଏତିକି ଥିଲା ତମର ଲଙ୍ଗ ଟାଇପ୍ କୋଶ୍ଚିନ୍। ତାପରେ ଆମେ ଟିକେ ସର୍ଟ ଟାଇପ୍କୁ ଯିବା, 2 ମାର୍କିଆ କୋଶ୍ଚିନ୍କୁ ଯିବା, ଆଲୋଚନା କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ, ବିନୋବା ଭାବେ କେବେ ଆଉ କେଉଁଠି ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ଠିକା ଠିକା କୋଶ୍ଚିନ୍। ବିଟ୍ କୋଶ୍ଚିନ୍ରେ ତମେ ଯଦି କ୍ଲିୟରଲି ଏଟାକୁ ପଢ଼ି ଦେଇଥିବ, ମୁଁ ରେକମେଣ୍ଡ କରିବି ଲଙ୍ଗ ଟାଇପ୍ କୋଶ୍ଚିନ୍ ପଢ଼ିବା ଅପେକ୍ଷା ସବୁବେଳେ 50ରୁ 100 ବିଟ୍ କୋଶ୍ଚିନ୍କୁ ତମେ କଭର ଅପ୍ କର। ହେଲା, ଯାହାଦ୍ୱାରା ତମେ ଲଙ୍ଗ ଟାଇପ୍ ଇଜିଲି ଲେଖିପାରିବ। କ୍ଲିୟର ଅଛି ନା ପିଲାମାନେ? ଠିକ୍ ଅଛି। ତ ବିନୋବା ଭାବେ କେବେ ଆଉ କେଉଁଠି ତାଙ୍କ ସତ୍ୟାଗ୍ରହ ଆରମ୍ଭ କଲେ? ଆମେ ଜାଣିଛେ, ବିନୋବା ଭାବେ 1940 ମସିହା, ଯେ ବ୍ୟକ୍ତିଗତ ସତ୍ୟାଗ୍ରହୀ ଭାବରେ ମଧ୍ୟ ପରିଚିତ। ହେଲା, 1940 ମସିହା ଅକ୍ଟୋବର 17 ତାରିଖରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ହେଲା, କେବେ ହେଇଗଲା, କେଉଁଠି ନା ପାନାଭରଠାରେ ସେ ସତ୍ୟାଗ୍ରହଟା ଆରମ୍ଭ କରିଥିଲେ। ଦୁଇଟା ଠିକା ଠିକା ଜିନିଷ। କେବେ ଆରମ୍ଭ କରିଥିଲେ? 1940 ମସିହା ଅକ୍ଟୋବର 17ରେ। ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ ଭାବେ ସେ ଯୋଗ ଦେଇଥିଲେ। କୋଉଠି କରିଥିଲେ ନା ପାନାଭରଠାରେ କରିଥିଲେ। ହେଲା, ସତ୍ୟାଗ୍ରହ ଆରମ୍ଭ କରିଥିଲେ। କ୍ଲିୟର ଅଛି? ଆଗକୁ ଯିବା। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବା ପରେ ଗାନ୍ଧିଜୀ କେବେ ଗିରଫ ହେଲେ ଆଉ ତାକୁ କେଉଁଠାରେ ବନ୍ଦୀ କରି ରଖାଗଲା? ଆମେ ଜାଣିଛେ, ଭାରତ ଛାଡ଼ ପ୍ରସ୍ତାବ ଯେତେବେଳେ ଆଗତ ହେଲା, ଗୋଟେ ନୀତି ଚଳେଇଲା ଇଂରେଜ ସରକାର, ବ୍ରିଟିଶ ସରକାର, ଯେ କ'ଣ କରିବା, ଆମେ ପ୍ରଥମେ ଯେତେ ସବୁ ନେତା ଅଛନ୍ତି ସମସ୍ତଙ୍କୁ ଗିରଫ କରିଦେବା, ତାହେଲେ ଏଇଟା ପୁରା କମିଯିବ। ହେଲା, ସବୁ ବଡ଼ ବଡ଼ ନେତାକୁ ଗିରଫ କରାଯାଇଥିଲା। ମହାତ୍ମା ଗାନ୍ଧୀ କୁହ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୁହ, ଜବାହରଲାଲ ନେହେରୁ କୁହ, ସମସ୍ତଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ମହାତ୍ମା ଗାନ୍ଧୀକୁ ଅଲଗା କରିକି ରଖାଯାଇଥିଲା। ତା ପଛରେ କାରଣ କ'ଣ ଥିଲା, ମୁଁ ତମମାନଙ୍କୁ ପଢ଼ିଲା ବେଳେ କହିଥିଲି। ହେଲା କି? ତ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଯେତେବେଳେ ଗୃହୀତ ହେଲା, ତାର ଠିକ ପରଦିନ, ହେଲା କି, ଗୃହୀତ 8 ତାରିଖରେ ହେଲା, ତ 9 ତାରିଖରେ ଗାନ୍ଧିଜୀ 1942 ମସିହା ଅଗଷ୍ଟ 9 ତାରିଖରେ ଗିରଫ ହେଲେ। ହେଲା, ଖାଲି ଗାନ୍ଧିଜୀ ନୁହଁ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏଇ ସମସ୍ତଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ନେଇକି ରଖାଯାଇଥିଲା କୋଉଠି? ଅହମ୍ମଦାବାଦ ଦୁର୍ଗରେ ରଖାଯାଇଥିଲା। କିନ୍ତୁ ଗାନ୍ଧିଜୀଙ୍କୁ ରଖାଯାଇଥିଲା ପୁନେର ଆଗା ଖାଁ ପ୍ୟାଲେସରେ ରଖାଯାଇଥିଲା। ହେଲା, ଯଦି ସେମାନଙ୍କୁ କ'ଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସେମାନଙ୍କ କଥା କହିବ, ତାହେଲେ ଅହମ୍ମଦାବାଦ ରଖାଯାଇଥିଲା ତାଙ୍କୁ। କିନ୍ତୁ ଗାନ୍ଧିଜୀଙ୍କୁ ପୁନେର ଆଗା ଖାଁ ପ୍ୟାଲେସରେ ଏକୁଟିଆ ରଖାଯାଇଥିଲା। କ୍ଲିୟର? 1942 ମସିହା ଅଗଷ୍ଟ 9 ତାରିଖରେ। ନେକ୍ସଟ ଯିବା। ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିହାରରେ ଛାତ୍ରମାନେ କେବେ ଆଉ କେଉଁଠାରେ ପତାକା ଉତ୍ତୋଳନ କରିଥିଲେ? ବିହାରରେ କୋଉଠି ନା ସଚିବାଳୟରେ ପତାକା ଉତ୍ତୋଳନ ହେଇଥିଲା। ତ ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିହାରର ଛାତ୍ରମାନେ 1942 ମସିହା ଅଗଷ୍ଟ 11ରେ, ହେଲା, ଅଗଷ୍ଟ 9ରେ ବହୁତ ନାମୀ ଦାମୀ ନେତାମାନଙ୍କୁ ଆରେଷ୍ଟ କରାଯାଇଥିଲା। ନାମୀ ଦାମୀ ନେତାମାନଙ୍କୁ କ'ଣ କରାଯାଇଥିଲା ନା ଜେଲ ପଠାଯାଇଥିଲା। ତଥାପି ଭାରତ ଛାଡ଼ ଆନ୍ଦୋଳନ କ'ଣ ହେଇଥିଲା ନା ପ୍ରଶମିତ ହେଇନଥିଲା। ଯେମିତି ଚାଲିଥିଲା ସେମିତି ଚାଲିଥିଲା। ହେଲା, ଆଉ ତାର ନେତୃତ୍ୱ ବହୁତ ସାଧାରଣ ଜନତା ମଧ୍ୟ ନେଇଥିଲେ। ତ ସେ ଭିତରୁ 1942 ମସିହା ଅଗଷ୍ଟ 11 ତାରିଖ ଦିନ ପାଟନା ସଚିବାଳୟରେ ପୂର୍ବ ଦ୍ୱାରରେ ପତାକା ଉତ୍ତୋଳନ କରିଥିଲେ। କିଏ ନା ବିହାରର ଛାତ୍ରମାନେ। କ୍ଲିୟର ଅଛି? ଆଗକୁ ଯିବା। ରେଭେନ୍ସା କଲେଜରେ ଭାରତ ଛାଡ଼ ଆନ୍ଦୋଳନ କେଉଁ ଛାତ୍ର ନେତାମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା? ରେଭେନ୍ସାରେ ଭାରତ ଛାଡ଼ ଆନ୍ଦୋଳନ ବହୁତ ବଡ଼ ଧରଣର ମାନେ ଇମ୍ପାକ୍ଟ ପକେଇଥିଲା। ହେଲା, ତ ଭାରତ ଛାଡ଼ ଆନ୍ଦୋଳନଟାରେ କିଏ ନେତୃତ୍ୱ ନେଇଥିଲେ? ବିବୁଧେନ୍ଦ୍ର ମିଶ୍ର ନେଇଥିଲେ, ଅଶୋକ ଦାସ ନେଇଥିଲେ, ସୁରଜମଲ ସାହା, ବୀରେନ ମିତ୍ର, ଏସବୁ ଛାତ୍ର ନେତାମାନେ କ'ଣ କରିଥିଲେ? ତାଙ୍କ ଦ୍ୱାରା ପରିଚାଳିତ ହୋଇଥିଲା ଏଇ ଭାରତ ଛାଡ଼ ଆନ୍ଦୋଳନଟା। କୋଉଠି? Ravenshaw college. Clear? Next question. Bharat ଛାଡ଼ ଆନ୍ଦୋଳନର ସମୟରେ କେଉଁ ଖବର ଶୁଣିବା ପରେ ବରୀ ଅଞ୍ଚଳର ଉତ୍ତ୍ୟକ୍ତ ଲୋକ କାଇପଦର ଡାକଘର ପୋଡ଼ି ଦେଇଥିଲେ? କାଇପଦର ଡାକଘରକୁ ପୋଡ଼ି ଦେଇଥିଲେ। ଏଇଟା କ'ଣ, କୋଉ ଖବର ପାଇବା ପରେ? ଖବର କ'ଣ ଥିଲା ନା ଗୋପବନ୍ଧୁ ଚୌଧୁରୀ ଆଉ ରମାଦେବୀଙ୍କୁ ଗିରଫ ଖବର ପାଇବା ପରେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ବଡ଼ ବଡ଼ ନେତାମାନଙ୍କୁ ଗିରଫ କରାଯାଇଥିଲା। ତ ଓଡ଼ିଶାର ଗୋପବନ୍ଧୁ ଚୌଧୁରୀ ଆଉ ରମାଦେବୀଙ୍କୁ ଗିରଫ କରାଗଲା, ଯିଏକି ଆଗଧାଡ଼ିର ନେତା ଥିଲେ। ତ ଏଇ କଥାଟା ଶୁଣିବା ପରେ ଲୋକମାନେ ଉତ୍ତ୍ୟକ୍ତ ହେଇକି ବରୀ ଅଞ୍ଚଳରେ କ'ଣ କଲେ ନା କାଇପଦର ଥାନାକୁ କ'ଣ କଲେ ନା ପୋଡ଼ି ଦେଇଥିଲେ। ହେଲା, ସରି, ଥାନା କହୁଛି, ଡାକଘରକୁ ପୋଡ଼ି ଦେଇଥିଲେ, କାଇପଦର ଡାକଘରକୁ। କ୍ଲିୟର? ଅଗ୍ନି ସଂଯୋଗ କରିଥିଲେ। ଆଉ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀରେ କେଉଁ ଦୁଇ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? ଭଣ୍ଡାରୀ ପୋଖରୀରୁ କାହାକୁ କାହାକୁ ଗିରଫ କରାଯାଇଥିଲା ନା ଭଣ୍ଡାରୀ ପୋଖରୀରେ ଦି ଜଣ ହେଇଥିଲେ, ଜଗନ୍ନାଥ ଦାସ ଜଣେ ଆଉ ଦ୍ୱାରିକା ଦାସ। ମନେ ରଖିବ ଏଇଟା। ହେଲା, ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ, ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଭଣ୍ଡାରୀ ପୋଖରୀରୁ। ତାପରେ ଆସିଲା ଇରମ ଗୁଳିକାଣ୍ଡ ଉପରେ। ଇରମ ଠାରେ କେବେ ଗୁଳିକାଣ୍ଡ ଘଟିଥିଲା ଆଉ ସେଥିରେ ଶହୀଦ ହୋଇଥିବା ମହିଳାଙ୍କ ନାମ କ'ଣ ଥିଲା? ଇରମ ଗୁଳିକାଣ୍ଡ କେବେ ହେଇଥିଲା ଆଉ କିଏ ସେଠି ଶହୀଦ ହେଇଥିଲେ? ଜଣେ ମହିଳା ଶହୀଦ ହେଇଥିଲେ, ଯାହା ନାଁ ହେଲା ପରୀ ବେୱା। ତ କେବେ ସେଇଟା ହେଇଥିଲା ନା 1942 ମସିହା ପିଲାମାନେ ସେପ୍ଟେମ୍ବର 28 ତାରିଖ। 1942 ମସିହା ସେପ୍ଟେମ୍ବର 28 ତାରିଖରେ ଇରମ ଗୁଳିକାଣ୍ଡ ଘଟିଥିଲା, ଯୋଉଟାକୁ ରକ୍ତତୀର୍ଥ ବୋଲି କୁହାଯାଏ, ଓଡ଼ିଶାର ରକ୍ତତୀର୍ଥ ବା ଦ୍ୱିତୀୟ ଇଞ୍ଚୁଡ଼ି ବୋଲି ମଧ୍ୟ କୁହାଯାଏ। ସେଠି ଶହୀଦ ହେଇଥିବା ମହିଳାଙ୍କ ଭିତରେ ପରୀ ବେୱା ଥିଲେ, ହେଲା, ପରୀ ବେୱା। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ ପ୍ରଭାବରେ ନିମାପଡ଼ାରେ କାହିଁକି ପୋଲିସ ଗୁଳିଚାଳନା କରିଥିଲା? ନିମାପଡ଼ାରେ କ'ଣ ପାଇଁ ହେଇଥିଲା ପିଲାମାନେ ନା ଯେତେବେଳେ ପତାକା ଉତ୍ତୋଳନ କରାଗଲା, ହେଲା, ଭାରତ ଛାଡ଼ ଆନ୍ଦୋଳନ ପ୍ରଭାବରେ ନିମାପଡ଼ାରେ ସତ୍ୟାଗ୍ରହୀମାନେ କ'ଣ କଲେ ନା ଜାତୀୟ ପତାକାକୁ ଉତ୍ତୋଳନକୁ ପୋଲିସ ବାରଣ କଲା। ତଥାପି ସତ୍ୟାଗ୍ରହୀମାନେ ଥାନାରେ ଅଗ୍ନିସଂଯୋଗ କରିଦେଲେ, ହେଲା। ପୋଲିସ ଯେହେତୁ ଅଟକେଇଲା, ଲୋକ ରାଗିକି ଥିଲେ, ଥାନା ପୋଡ଼ିଦେଲେ। ତେଣୁ ପୋଲିସ କ'ଣ କରିଥିଲା ନା ଗୁଳିଚାଳନା କରିଥିଲା। କୋଉଠି? ନିମାପଡ଼ାର କଥା ଏଇଟା, କ୍ଲିୟର? ତାପରେ ପାପଡ଼ାହାଣ୍ଡି ଗୁଳିକାଣ୍ଡ। ପାପଡ଼ାହାଣ୍ଡିଠାରେ କାହିଁକି ଗୁଳିଚାଳନା କରାଯାଇଥିଲା? ଏଥିରେ କେତେ ଜଣ ପ୍ରାଣତ୍ୟାଗ କରିଥିଲେ? ପାପଡ଼ାହାଣ୍ଡି ଗୋଟେ ମାନେ ହିଷ୍ଟୋରିକାଲ ପ୍ଲେସ୍। ପାପଡ଼ାହାଣ୍ଡି ଗୁଳିକାଣ୍ଡ ଫେମସ୍ ରହିଛି। ତ ପାପଡ଼ାହାଣ୍ଡିଠାରେ ଲୋକମାନେ ଟୋଲ୍ ଆଉ ଥାନା ଧ୍ୱଂସ କରିବାରୁ ସେଠି ଗୁଳିଚାଳନା କରାଯାଇଥିଲା। ଆଉ ଗୁଳିଚାଳନା ଯୋଗୁଁ 15 ଜଣ ପ୍ରାଣତ୍ୟାଗ କରିଥିଲେ ବା ଜୀବନ ହାରିଥିଲେ, ହେଲା। 15 ଜଣ, ମନେ ରଖ, ଟୋଲ୍ ଆଉ ଥାନା ଧ୍ୱଂସ କରିଥିବାରୁ। କ୍ଲିୟର ଅଛି? ଆଗକୁ ଯିବା। କିଏ ଢେଙ୍କାନାଳରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ନେତୃତ୍ୱରେ କେଉଁଠାରେ ଥାନା ପୋଡ଼ି ସଂଗଠିତ ହୋଇଥିଲା? ଢେଙ୍କାନାଳରେ କିଏ? ଢେଙ୍କାନାଳର ଯଦି କଥା ଆମେ କହିବା, ତାହେଲେ ବୈଷ୍ଣବ ଚରଣ ପଟ୍ଟନାୟକ ଜଣେ ହିଁ ଆସିବେ। ଭାରତ ଛାଡ଼ ଆନ୍ଦୋଳନ କଥାରେ ଆମେ ଯଦି ଢେଙ୍କାନାଳକୁ ଆଣିବା, ତାହେଲେ ବୈଷ୍ଣବ ଚରଣ ପଟ୍ଟନାୟକ, ସେ ଢେଙ୍କାନାଳରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ କ'ଣ ହେଇଥିଲା? ମଢ଼ି, ଯୋଉଟାକି ବର୍ତ୍ତମାନ କାମାକ୍ଷା ନଗର ବୋଲି ଆମେ ଯାହାକୁ କହୁଛେ ବା ଜଣାଯାଏ, ସେଠି ଥାନା ପୋଡ଼ି ସଂଗଠିତ ହୋଇଥିଲା, ହେଲା। ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ ମଢ଼ି ବା କାମାକ୍ଷା ନଗରରେ ଥାନା ପୋଡ଼ି ସଂଗଠିତ ହୋଇଥିଲା। କେବେ ନା ଭାରତ ଛାଡ଼ ଆନ୍ଦୋଳନ ସମୟରେ। କ୍ଲିୟର ଅଛି ପିଲାମାନେ? ଇଏ ଥିଲା 2 ମାର୍କ କୋଶ୍ଚିନ୍। ବର୍ତ୍ତମାନ ଆମେ 1 ମାର୍କ କୋଶ୍ଚିନ୍କୁ ଯିବା। Very very short type question, ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର୍ସ ସିଧା ସିଧା କହିବା। କୋଶ୍ଚିନ୍ ରହିଲା ଫାର୍ଷ୍ଟ କୋଶ୍ଚିନ୍, କ୍ରିପ୍ସ ମିଶନ କେବେ ଭାରତକୁ ଆସିଥିଲା? ଏବେ ଆମେ ପଢ଼ିକି ଆସିଲେ ଲଙ୍ଗ ଟାଇପ୍ କୋଶ୍ଚିନ୍ରେ। କ୍ରିପ୍ସ ମିଶନ କେବେ ଆସିଥିଲା? ତ 1942 ମାର୍ଚ୍ଚ ମାସରେ ଆମର କ୍ରିପ୍ସ ମିଶନ ଭାରତରେ ପଦାର୍ପଣ କରିଥିଲା, ଯାହାର କି ମୁଖ୍ୟ ଥିଲେ ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ତାଙ୍କ ନେତୃତ୍ୱରେ ଆସିଥିଲା କ୍ରିପ୍ସ ମିଶନ। କେଉଁଦିନ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହେଲା? ଗୃହୀତ ହେଲା, କେବେ ହେଲା ନା 14 ତାରିଖରେ ଗୃହୀତ ହେଇଥିଲା, ଜୁଲାଇ 14, ହେଲା। ଅନୁମୋଦନ ହେଇଥିଲା ଅଗଷ୍ଟ 8 ତାରିଖରେ, କିନ୍ତୁ ଗୃହୀତ ହେଇଥିଲା ଜୁଲାଇ 14ରେ। ଏଇଟା ଭୁଲିବନି, ଅନୁମୋଦନ ଆଉ ଗୃହୀତ ଦୁଇଟି ଯାକ ଭିନ୍ନ ଜିନିଷ, ଠିକ ଅଛି? ତ 1942 ମସିହା ଜୁଲାଇ 14, ୱାର୍ଦ୍ଧାଠାରେ ଯେଉଁ କାର୍ଯ୍ୟକାରିଣୀ କମିଟି ବସିଥିଲା, ସେଇଠି ଏଟାକୁ ଗୃହୀତ, ମାନେ ଗୃହୀତ ହେଇଥିଲା ପ୍ରସ୍ତାବଟା, ଠିକ ଅଛି? କେଉଁଦିନ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା? ତ ଠିକ ଯେଉଁଦିନ ଆରମ୍ଭ ହେଲା ତା ପରଦିନ। ତ ଆରମ୍ଭ ହେଇଥିଲା ଅଗଷ୍ଟ 8ରେ, ତା ପରଦିନ ଅଗଷ୍ଟ 9 ତାରିଖ ଦିନ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା, 1942 ଅଗଷ୍ଟ 9 ତାରିଖ। ନେକ୍ସଟ କ୍ୱେଶ୍ଚିନ୍, ଅଗଷ୍ଟ ବିପ୍ଳବରେ ଯୋଗ ଦେଇଥିବା ଜଣେ ସମାଜବାଦୀ ମହିଳା, ତାଙ୍କ ନାମ ଉଲ୍ଲେଖ କର। ସମାଜବାଦୀ ମହିଳା ଜଣେ ଥିଲେ, ଯିଏକି ଅଗଷ୍ଟ ବିପ୍ଳବରେ ଯୋଗ ଦେଇଥିଲେ। ତାଙ୍କ ନାଁ ହେଉଛି ଅରୁଣା ଆସାଫ ଅଲ୍ଲୀ। ଅରୁଣା ଆସାଫ ଅଲ୍ଲୀ, ଭେରି ଭେରି ଫେମସ୍ ପର୍ସନାଲିଟି, ହେଲା, ମନେ ରଖିବ, ଯିଏକି ଅଗଷ୍ଟ ବିପ୍ଳବରେ ଜଣେ ମହିଳା ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? କହିବାର କିଛି ନାହିଁ, ୱିନଷ୍ଟନ୍ ଚର୍ଚିଲ୍ ଥିଲେ, ହେଲା କି? ସେ ଘୋଷଣା କରିଥିଲେ। କେବେ ଘୋଷଣା କରିଥିଲେ ଜାଣିଛ ନା ନାହିଁ? ବ୍ରିଟିଶ ପାର୍ଲାମେଣ୍ଟରେ। ହଁ, ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ୱିନଷ୍ଟନ୍ ଚର୍ଚିଲ୍ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ। କେଉଁଦିନ କାଇପଦର ଠାରେ ଲୋକମାନେ ଡାକଘର ପୋଡ଼ି ଦେଇଥିଲେ? ଏବେ ପଢ଼ିକି ଆସିଲେ, ଅଗଷ୍ଟ 17, 1942 ଅଗଷ୍ଟ 17, କାଇପଦର ଡାକଘରକୁ ପୋଡ଼ି ଦେଇଥିଲେ। କିଏ ଧାମନଗର ଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲା? ଧାମନଗର କଥା ଯଦି ଆସିବ, ଆମର ମୁରଲୀଧର ପଣ୍ଡା, ହେଲା, ମୁରଲୀଧର ପଣ୍ଡା, ଯିଏକି ଧାମନଗରରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ନିମାପଡ଼ାରେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ? ନିମାପଡ଼ାରେ ଉତ୍ସବ ମଲ୍ଲିକ। ମନେ ରଖ, ବିଟ୍ କୋଶ୍ଚିନ୍ରେ ବାରମ୍ବାର ଆସେ ଏଇଟା। ନିମାପଡ଼ାରେ ଯେଉଁ ମୃତ୍ୟୁବରଣ କରିଥିବା ସତ୍ୟାଗ୍ରହୀ ଥିଲେ କିଏ ନା ଉତ୍ସବ ମଲ୍ଲିକ। କେଉଁଦିନ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଯାଇଥିଲା? ଲକ୍ଷ୍ମଣ ନାୟକକୁ 1943 ମସିହା ମାର୍ଚ୍ଚ 29ରେ ଫାଶୀ ଦିଆଯାଇଥିଲା। ଗୋଟେ ମିଛ ଅଭିଯୋଗରେ, ଜଣେ ଜଙ୍ଗଲ ରକ୍ଷୀକୁ ପିଟି ପିଟି ମାରିଦେବା ଅଭିଯୋଗରେ ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା, 1943 ମସିହା ମାର୍ଚ୍ଚ 29 ତାରିଖ ଦିନ। କ୍ଲିୟର ହେଉଛି? ତାଳଚେରରେ କିଏ ଅଗଷ୍ଟ ବିପ୍ଳବ ନେତୃତ୍ୱ ନେଇଥିଲେ? ଅଗଷ୍ଟ ବିପ୍ଳବର ନେତୃତ୍ୱ କିଏ ନେଇଥିଲେ ତାଳଚେରରେ ନା ପବିତ୍ର ମୋହନ ପ୍ରଧାନ। ମନେ ରଖିବ, ପବିତ୍ର ମୋହନ ପ୍ରଧାନ ଅଗଷ୍ଟ ବିପ୍ଳବର ନେତୃତ୍ୱ ନେଇଥିଲେ ତାଳଚେରରେ। ଅଗଷ୍ଟ ବିପ୍ଳବ ଯାହା, ସେଇ ଭାରତ ଛାଡ଼ ଆନ୍ଦୋଳନ ସେୟା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିକଳ୍ପ କ୍ୱେଶ୍ଚିନ୍ ଗୁଡ଼ାକ ଆମର ଯେଉଁ ଚାରିଟା ଅପସନ୍ ଥିବ, ସେଥିରୁ ଆମେ କ୍ୱେଶ୍ଚିନ୍ ଆନ୍ସର ବାଛିବା। ତ କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କଲା? ଆମେ ଜାଣିଛେ, 1940ରେ ଆମର କ'ଣ ହେଇଥିଲା ନା ଅଗଷ୍ଟ ଦାନ ଘୋଷଣା ହେଇଥିଲା। ତାପରେ ପରେ ଆମର ଅଗଷ୍ଟ ବିପ୍ଳବ ଆରମ୍ଭ ହେଇଛି। କ୍ଲିୟର ଅଛି? 1940 ନା 1942ରେ ଅଗଷ୍ଟ ଦାନଟା? ଅଗଷ୍ଟ ଦାନ କେବେ ହେଇଥିଲା? 1940ରେ ହେଇଥିଲା, ରାଇଟ୍। ଟିକେ କରେକ୍ଟ କରିଦେବ ଯଦି ଭୁଲ ଥିବେ। କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲା? ଆଗତ କିଏ କଲେ? ଜବାହରଲାଲ ନେହେରୁ। ତାଙ୍କୁ ସପୋର୍ଟ କିଏ କଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ହେଲା, ଆଗତ କରିଥିଲେ ଜବାହରଲାଲ ନେହେରୁ, ସପୋର୍ଟ କରିଥିଲେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାର ନେତୃ ମାନେ ଯେଉଁ ପ୍ରେସିଡେଣ୍ଟ ମାନେ ସଭାପତିତ୍ୱ କିଏ କରିଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ହେଲା, କ୍ଲିୟର? ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ପୁନେର ଆଗା ଖାଁ ପ୍ୟାଲେସ୍, ଅହମ୍ମଦାବାଦ ନଗର ଦୁର୍ଗରେ ରଖାଯାଇଥିଲା କାହାକୁ? ଅନ୍ୟମାନଙ୍କୁ ରଖାଯାଇଥିଲା, କିନ୍ତୁ ପୁନେର ଆଗା ଖାଁ ପ୍ୟାଲେସ୍ରେ ମହାତ୍ମା ଗାନ୍ଧୀଙ୍କୁ ରଖାଯାଇଥିଲା। କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିଥିଲେ? ଅଗଷ୍ଟ 24ରେ, 1942 ଅଗଷ୍ଟ 24 ପାପଡ଼ାହାଣ୍ଡି ଘଟଣା ଘଟିଥିଲା, ପାପଡ଼ାହାଣ୍ଡି ଗୁଳିକାଣ୍ଡ। କିଏ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ଗୋପବନ୍ଧୁ ଦାସ ଭାରତ ଛାଡ଼ ଆନ୍ଦୋଳନରେ ସମ୍ପୃକ୍ତ ନୁହନ୍ତି। ହରେକୃଷ୍ଣ ମହତାବ ଅଛନ୍ତି, ଗୋପବନ୍ଧୁ ଚୌଧୁରୀ ଅଛନ୍ତି, ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଛନ୍ତି, ବଟ୍ ଗୋପବନ୍ଧୁ ଦାସ ନୁହନ୍ତି। କ୍ଲିୟର ଅଛି? ତ ଇଏ ଥିଲା ତମର ପ୍ରଶ୍ନ, ଯେତିକ ପ୍ରଶ୍ନାବଳୀ ଥିଲା, ପ୍ରଶ୍ନାବଳୀର ଉତ୍ତର ଯାହାକୁ ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ତମମାନଙ୍କୁ ନିହାତି ଭାବେ ପସନ୍ଦ ଆସିଛି। ଭିଡ଼ିଓରେ ଯାହା ମୁଁ ପଢ଼େଇଲି ତମମାନେ ବୁଝିପାରିଛ। ତ ନିଜ ନିଜର ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ତା ସହିତ ତମମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବ। ସ୍କୁଲ ପିଲା 9th and 10th search କର, ଟେଲିଗ୍ରାମ ଚ୍ୟାନେଲ ଆସିବ। ସ୍କୁଲ ପିଲା ଚ୍ୟାନେଲକୁ ତମମାନେ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, ତାହେଲେ କରିନିଅ ଆଉ ଓଡ଼ିଆ ଷ୍ଟଡି ଗାଇଡ଼ ଆପ୍ଲିକେସନକୁ ଡାଉନଲୋଡ଼ କରିନେବ। ହେଲା, ଏମିତି ସମାନ ଯାଇକି ସର୍ଚ୍ଚ କରିବ ପ୍ଲେ ଷ୍ଟୋରରେ ଓଡ଼ିଆ ଷ୍ଟଡି ଗାଇଡ଼, ପଳେଇ ଆସିବ ଆପ୍ଲିକେସନ ଆମର, ଡାଉନଲୋଡ଼ କରିନେବ। ସେଠି ତମମାନଙ୍କୁ ଏଇ ପିଡିଏଫଟା ମୁଁ ସେଠି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ଆଉ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ମୋତେ ଜଣେଇବ। କିଛି ଚାପ୍ଟରକୁ ଯଦି ଆଉ ଥରେ ପଢ଼େଇବାର ଅଛି, ତାହେଲେ ଜଣେଇବ। ଠିକ୍ ଅଛି? କିଛି ବି ପ୍ରୋବ୍ଲେମ୍ ଆସୁଛି, ଆରାମସେ ମୋତେ କଣ୍ଟାକ୍ଟ କରିପାରିବ। କେଉଁଥିରେ? ଆମର ଇନଷ୍ଟାରେ। ହେଲା, ଇନଷ୍ଟା ଆଇଡି ଡେସ୍କ୍ରିପସନ୍ରେ ଦିଆହେଇଛି। ଚାଲ ପିଲେ, ତାହେଲେ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ନୂଆ ଗୋଟେ ଭିଡ଼ିଓ ନେଇକି ଆସିବା, ନୂଆ କିଛି ଆଲୋଚନା କରିବା। ସେତେବେଳେ ଯାଏଁ ଧନ୍ୟବାଦ।